ହ୍ୟାଲୋ ହାଏ ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। ଆଉ ଆଜି ହେଉଛି ଆମ ଗାଁରେ ଗାଈ ଛେଳି ଛଡ଼ା ହେଲା। ଆଉ 4 ମାସ ଯାଏ ଆମେ ଆଉ ଗାଈ ଆଉ ଛେଳି ଚରେଇବୁନୁ, ପୁରା ଛଡ଼ା ଯିବ। ତାଙ୍କ ଇଚ୍ଛାରେ ବୁଲି ବୁଲି ଖାଇବେ। ଆଉ ଏପଟେ ଧାନ ବି ସବୁ କଟା ହେଇସାରିଲାନି। ଆଉ ଆଉ ପଛପଟେ ବି ବିଲ ଫିଲ ଅଛି, ସବୁ ଧାନ ଫାନ କଟା ହେଇସାରିଲାନି। ଯେତିକି ଲଗାଇଥିଲା କାନ୍ଦୁଳ ଫାନ୍ଦୁଳ ସବୁ ସରିଗଲାଣି। ଏବେ ଗାଈ ଛେଳି ତାଙ୍କ ଇଚ୍ଛାରେ ବୁଲି ବୁଲି ଖାଇବେ ସବୁଆଡ଼େ, ତାଙ୍କର ଯୁଆଡ଼େ ଇଚ୍ଛା ସିଆଡ଼େ। ଏବେ ମୁଁ ଆପଣମାନଙ୍କୁ ପଛ କ୍ୟାମେରା କରିକି ଦେଖେଇବି। ହେଇ ଚା ଦେଖିପାରୁଥିବେ, ଧାନ ଗୋଟେ ବି ନାହିଁ, ସବୁ ମକା ଧାନ ସବୁ କଟା ହେଇସାରିଛି। ଆମ ଛେଳି ସେ ନଦୀ ସାଇଡ଼୍ରେ ଛେଳି ଗୁଡ଼ା ପଳେଇଗଲେନି ପାଣି ପିଇବା ପାଇଁ। ଆଉ ଏବେ ମୁଁ ଏ ନଦୀ ସାଇଡ଼୍ରେ ଆମ ଗାଈ ଛେଳିକୁ ଛାଡ଼ିକି ଯାଉଛି। ଆମର ଭାଲୁ ବି ଅଛି ଏଠି, ଭାଲୁ, ଆମ ନାଁ ହେଉଛି ଭାଲୁ। ଆଉ ଏଇଟା ଅଛି ଆମ ବଳଦ ଅଛି, ଆଉ ଆମର ଗାଈ ଗୋଟେ ଅଛି। ହେ ମାନେ ଆଜିଠୁ ଆମେ ବି ଖୁସି। ଆଉ ଆମର ବଳଦ ଆଉ ଆମ ଛେଳି ସମସ୍ତେ ସେମାନେ ବି ଖୁସିରେ ବୁଲି ବୁଲି ଖାଇବେ, ତାଙ୍କ ଇଚ୍ଛାରେ ବୁଲି ବୁଲି ଖାଇବେ, ଖାଇବେ, ପାଣି ପିଇବେ। ନଦୀ ସାଇଡ଼୍ରେ ମୁଁ ଛାଡ଼ିକି ଯାଉଛି। ଆଉ ସନ୍ଧ୍ୟା ହେଲେ ସେମାନେ ଘରକୁ ଫେରିବେ। ଆଉ ଯଦି ସନ୍ଧ୍ୟାରେ ଯଦି ଘରକୁ ଯଦି ନ ଆସିବେ, ଆମେ ନିଜେ ଯାଉଛୁ ଗାଈକୁ ଖୋଜିବା ପାଇଁ। ଆମର ଡୁମିଗୁଡ଼ା ବା କଣ୍ଟାମାରାଙ୍ଗ ସାହିରେ ଆମ ଗାଈ ଛେଳି ରହିବେ, ତା ଛଡ଼ା ଆଉ କେଉଁ ଗାଁକୁ ଯିବେନି। ବାସ୍, ବାଏ ବାଏ। ଆଉ ଯେଉଁମାନଙ୍କର ବଳଦ ଆଉ ଛେଳି ଅଛି, ଆଉ ଯେଉଁ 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 ଗାଁରେ ବଳଦ ଆଉ ଛେଳି ଆଉ ଗାଈ ଛାଡ଼ିନ ଆଉ ଛାଡ଼ିଛନ୍ତି, ସେମାନେ ମୋତେ ମେସେଜ୍ କର ମେସେଜ୍ରେ। ବାସ୍, ଏତିକି।